ଆଜ୍ଞା ନମସ୍କାର, ମୁଇଁ ଆମର ମାନଙ୍କ ସୁଶୀଲ ମହାନନ୍ ବହୁତ ଦିନ ପରେ ଆପଣ ମାନଙ୍କର ଲାଗି ଗୋଟେ ଭଲ ଗୀତଟେ ନେଇକି ଆସୁଛେ। ଗୀତ ନାଁ ହେଲା ବେଦର୍ଦି ହମନସି, ଯେନ୍ଟାକି ଆପଣ ଦିଲକେ ଛୁଇଁବା ଆଉ ଆରେଞ୍ଜ କରିବା ଯାଉଛେ ଏଟା ମ୍ୟୁଜିକ। ଆଉ ମୋର ଭାଇ ଯେନ୍କି ଶିବା ଦାଣ୍ଡି ଏଥିରେ ରିଦିମ୍ ଆରେଞ୍ଜ କରିବେ। ଆଉ ଏଥିରେ ଜଷ୍ଟ ଟିକେ ଆପଣମାନଙ୍କେ ଜଷ୍ଟ ଟିକେ ଶୁଣାବା ଚାହୁଁଛେ। ଯଦି ଆପଣମାନଙ୍କେ ଭଲ ଲାଗ୍ବା ଲାଇକ୍ କରିବେ ଆଉ କମେଣ୍ଟ ଦେବେ ପ୍ଲିଜ। ଆଉ କାଣ କହିବି, ଜଷ୍ଟ ଚାଲ ଆରେଞ୍ଜ ଟିକେ ହେଇଯାଉ। କିବୋର୍ଡ ମାଷ୍ଟର ଆମ ମହାଦୀପ ଭାଇ, ଯଦି ଭଲ ଲାଗ୍ବା ତ ସେୟାର କରିବେ ପ୍ଲିଜ, ଧନ୍ୟବାଦ। मासूम चेहरार पछे दगा दे फिला भोली चेहरा ते ଚାହିଥିଲି ତତେ ନାଇଁ ଭାବିଥାଇ ଏନ୍ତା କରବୁ ତୁଇ ମତେ କାହିଁ ଗଲା ସେ ପ୍ୟାର ତୋଲ ମୋ ଲାଗି ଯେନ୍ତିରା ନାଇଁ ପାଉ ଚାଲୁ ମୋ ଲେଖେ ଭାଉଜା ପଗରା ଓ ଦେଖ ଭୁଲ ବେ ବାପା ଆଏ ବା ମୟା ବେଦର୍ଦି ହମ ନସି ତ୍ରିଲ କରିଦେଲୁ ମତେ ବରବା କରିଦେଲୁ ମତେ ବରବା।